ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ଶହ ଶହ ମାଟିଘର ଭାଙ୍ଗିଗଲା। ଏବେ ଲୋକେ ଘର ନଥିବାରୁ ବେସାହାରା ଅବସ୍ଥାରେ ରହୁଛନ୍ତି। ବର୍ଷା ଯୋଗୁଁ ଅସହାୟ ହୋଇ ପରଘରରେ ଆଶ୍ରୟ ନେଉଛନ୍ତି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ସଇଁତଳା ତହସିଲ ଅଞ୍ଚଳରେ। ବର୍ଷା ଯୋଗୁଁ ଘର ଭାଙ୍ଗିଯାଇଛି, ପ୍ରଶାସନ ତରଫରୁ ସର୍ତ୍ତେ ମଧ୍ୟ ହୋଇଗଲା, କିନ୍ତୁ ଅସହାୟ ଲୋକମାନେ ପଲିଥିନ୍ ଖଣ୍ଡିଏ ପାଇବା ପାଇଁ ତହସିଲ ଅଫିସକୁ ଧାଇଁ ଧାଇଁ ହଇରାଣ ହୋଇଗଲେଣି। ନା ଶୁଣୁଛି ପ୍ରଶାସନ, ନା ଜନପ୍ରତିନିଧି। ଏହା ସହିତ କିଛି ଥିଲାବାଲା ଲୋକମାନେ ମଧ୍ୟ କିଛି କର୍ମଚାରୀଙ୍କୁ ହାତ କରି ପଲିଥିନ୍ ହାତେଇଥିବା ଅଭିଯୋଗ ହୋଇଛି। କିଛି ଦଲାଲମାନେ ମଧ୍ୟ ଅସହାୟ ବ୍ୟକ୍ତିମାନଙ୍କୁ ଦେଖି ପଲିଥିନ୍ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେବୁ ବୋଲି କହି ଟଙ୍କା ମଧ୍ୟ ଲୁଟ୍ କରୁଛନ୍ତି। ଭାଙ୍ଗି ଯିବାରୁ ଆମେ ତହସିଲଦାର ଅଫିସକୁ ଆସିଛୁ ଯେ ଜରି ଖଣ୍ଡେ ଦେଲେ ବି ଆମେ ଢାଙ୍କିକି ରହିମୁ କି ଫିର୍ ପାଣି ଉଲେଇକରି ଖାଇମୁ ବୋଲିକରି ଆମେ ସେ ବ୍ୟବସ୍ଥାରେ ଜରି ଖଣ୍ଡେ ଆଶ୍ରାରେ ଆସିଛୁ। ଇନ କେ ଆସିଲା ଟାଇମ୍ ଆମର କଥା କିଏ ଶୁଣିବାର ନାହିଁ। ଯେନ୍ ଏଡିସନାଲ ତହସିଲଦାର ଅଛନ୍ ସେ କହୁଛନ୍ ଯେ 8 ଦିନ ପରେ ଆସିବ ଯ, 15 ଦିନ ପରେ ଆସିବ ଯ, ମୁଇଁ ତମର କଥା ଶୁଣିବାର ଲାଗି ନାହିଁ ନ। ଇ ପ୍ରକାର ଭାଷାରେ ଆମକୁ କଥା କହୁଛନ୍ ଆଜ୍ଞା, ତ ଆମେ ତହସିଲଦାର ଠାରେ ଆସୁନୁ କାଇଁ ଦୋଷ କଲୁ ଆଜ୍ଞା। ଆଜି ପଲିଥିନ୍ ପାଇବା ଆଶା ନେଇ ବହୁ ଅସହାୟ ବ୍ୟକ୍ତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜଗି ରହିଥିଲେ। ହେଲେ ତହସିଲଦାର ଆସିବାର ବିଳମ୍ବ ହେବା ପରେ ହୋ ହାଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏ ନେଇ ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କରିବା ପାଇଁ ମୁଁ ନିଜେ ଫିଲ୍ଡକୁ ଯାଇଛି, 3-4 ଜିପି କଭର କରିସାରିଛି, ଆଉ ବର୍ତ୍ତମାନ ସୁଦ୍ଧା ଆମକୁ ଖବର ମିଳିଛି ଯେ ମୋଟରେ 384 ଘର ଭଙ୍ଗାର ରିପୋର୍ଟ ଅଛି। ସେଥିରେ କାହାର ପାର୍ସିଆଲି ଭାଙ୍ଗିଛି, କାହାର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ଆଉ କାହାର ଛାତ ଉଡ଼ିଯାଇଛି। ପଲିଥିନ୍ କାଟି କେତେ ଲୋକ ଦିଆହେଇଛି ବର୍ତ୍ତମାନ ସୁଦ୍ଧା? ଆମେ ପଲିଥିନ୍ 254 ଲୋକଙ୍କୁ ଦିଆ। ପ୍ରଶାସନ ତୁରନ୍ତ ଅସହାୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଘର ଭାଙ୍ଗିଯାଇଥିବା ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ପାଇଁ ଯୁବନେତା ଗଣସାଗର ମାଝି ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।